Hi, Samane. Aaj gote dekhiwa nua vlog. Aaj amar pratham ashtmi. Pratham ashtmi re aaj pitha khaiba. Aau amar jo di jan chho tankar sajabaja sabu dekhiwa. Chalantu aau gote nua vlog dekhiwa. ତାନାଉ ଜଣେ ଆମର ଏଠି ସଜବାଜ ହବାରେ ପୁରା ବ୍ୟସ୍ତ ସଜବାଜ ଆଙ୍କର ଚାଲିଛି ପରୁଆ ହବ ପ୍ରଥମାଷ୍ଟମୀ ପାଇଁ ପୁରା ନୂଆ ଡ୍ରେସ୍ ପିନ୍ଧି ସଜବାଜ ହବାକୁ ରେଡି କ'ଣ ତତେ କେ ମାରିଛି ନା କ'ଣ ମୁଁଟା କାଇଁ ଫୁଲେଇଛୁ ଚାଲ ତମ ସଜବାଜ ହୁଅ ଆଉ ଗୋଟେ ଆମର ଏଠି ଗପ ଚଲେଇଛି ତାଙ୍କ ଜେଜେମାନଙ୍କ ସାଙ୍ଗରେ କେମିତି ସଜବାଜ ଆଜି ହେଇଛି ଲିପଷ୍ଟିକ୍ ମାରି ସଜବାଜ ହେଇଛି ସଜବାଜ ଆଙ୍କର ଅଧା ହେଇଛି ଆହୁରି ଅଧା ସଜବାଜ ଚାଲିଛି ଖରାପ ହଉଛୁ ଖରାପ ହଳଦୀ ପତର ପିଠା ତିଆରି ହେଉଛି ଏଠି ଆମର କ୍ଷୀରି ବସିଛି ଗଡ଼ା ହେଇଗଲା ଆମର ପ୍ରଥମ ଅଷ୍ଟମୀ ଏଣ୍ଡୁରି ପିଠା ଏଣ୍ଡୁରି ପିଠା ରେଡି ତରକାରୀ ଆମର ରେଡି ହେଇଯାଇଛି
तंदूरी पिठा रे मटर तरकारी Thank you.